नमस्कार दर्शक बंधु, मु निकिता आपण मानको स्वागत करुछि डिवोर्स रो आउ एक नूतन अध्याय को आउ एक नुवा कहानी सहित। पाठ पढ़ी पढ़ी बेकार सला किछि लाभ नाही, बेस्टर्न हेली लाभ कौन। एबे मु ए एरिया रो नंबर वन टलीवाला मुन्ना पाठ पढ़ टलीवाला हो चाकरी को मार बोली बगीचार ना तीन कुणिया टेंशन दिन राति खरारे पीला अधिका हबनी कौन रघुआ दुकान रु नहीं बस मो भाग पड़ी जा भाग्य से घर स्त्री पिला मा बगीचार ना तीन कोणिया रोजगार किंतु घर केमिति चलिबो सेटा कोन तमार दायित्व नहे। छुआ दुई जन न खाई नपी भोको उपास रे डहळ बिकळ होउचंदी, तमे केमिति आ मनीष तांको विषय रे भी टिके चिंता करू न। अरे तांको कथा मु काई चिंता करबी। अरे तू राजु छी गोटे शिक्षित पो को विवाह करे केते सुख रे संसार करे बोली मु भाबितली, हेले हेले मो भाग्य रे ते अघटन घटि जीव बोली मु केबे चिंता भी करि नथि। धरित्री अरे पिला पिले को किसी देखा जाना भी कुआरे गले धरित्री अरे भूको लेनी दीटा खाइबा को दोन घरे तो मुठाई चावल नाही टंकाटे भी नाही पिला माने खाइबा सकसे कांदे कांदे सोई गले घरे आज रोसे हेनी किछि खाइबा को नाही कोन कोन बे रोसे करनो रोजगार को संदेह जाए मद बाटी रे उड़े दिए पशु कहबर कौन कह मधुआ गोटे मनीष गोटे पशु केते असर
ବଡ଼ ବଡ଼ କଲେଜରେ ସେଉଠି ପାଠ ପଢ଼ିଲି, ଟପର ହେଲି। ତାପରେ କଣ ହେଲା, ମୁନା ଦାସ କଲିବା ଠିକ କହିଲି ନା? କହୁନ, ମୋର ଭୁଲ ହେଇଯାଇଛି। ଭୋକ ଗଲାଣି, ମତେ କିଛି ଖାଇବାକୁ ଦେ। ମାରେ, ଘରେ ତ କିଛି ନାହିଁ, ମୁଁ ତତେ କଣ ଖାଇବାକୁ ଦେବି? ନାଇଁ ମା, ମତେ ଭୋକ ଗଲାଣି, ମତେ କିଛି ଖାଇବାକୁ ଦେ। ମାରେ, ତୁ ଜମା ଅବାଧ୍ୟ ହନି, ତୋ ବାପା ଆସିଲେ ପଇସା ଆଣିକି ଦେଲେ ମୁଁ ତୋ ପାଇଁ ଖାଇବା ଆଣିଦେବି। ବାପା କଣ ପଇସା ଆଣି ଘରକୁ ଫେରିବେ? ହଁ ରେ ମା, ତୋ ବାପା ପଇସା ନେଇକି ଆସିବେ। ବାପା ତ ସବୁ ପଇସାରେ ମଦ ପିଦେ, ବାପା କଣ ପଇସା ନେଇକି ଆସିବେ? ତତେ ମନା କଲି ପା, ଘରେ କିଛି ଖାଇବା ପାଇଁ ନାହିଁ, ତତେ ଯଦି ଏତେ ଭୋକ ହଉଛି ତୁ ମତେ ଖାଇଯା। ଧରିତ୍ରୀ, ଧରିତ୍ରୀ, ଏ ଧରିତ୍ରୀ, ନା ଏ ବ୍ୟାଗରେ ଡାଲି ଚାଉଳ ପନିପରିବା ଅଛି, ନେ ରୋଷେଇ କର। ଜେଜେମା, ଜେଜେମା, ମତେ ଭାରି ଭୋକ ଗଲାଣି। ନେ ମା, ନେ ରୋଷେଇ କରିବୁ, ଯା, ନେ ଆଣୁ କାହିଁକି, ଯା, ନେ ତୁ ଖାଇଦେ। ବୋ, ଏସବୁ ଜିନିଷ ତମେ କୋଉଠୁ ଆଣିଲ? ତମ ପାଖରେ ତ ପଇସା ନଥିଲା। ତୁ ସକତ ଛାଡ଼େ, ତୁ ଗଲୁ ରୋଷେଇ କରିବୁ, ଆଗ ଗଲୁ। ତମେ ମତେ ଆଗ କୁହ, ଏତେ ସବୁ ଜିନିଷ ଆଣିବା ପାଇଁ ତମ ପାଖରେ ପଇସା କୋଉଠୁ ଆସିଲା? ତା ମାନେ ତମେ କଣ? ନାଇଁ ରେ ମା, ମୁଁ କାହା ପାଖରେ ହାତ ପତେଇନି, ମୁଁ କାହା ପାଖରେ ହାତ ପତେଇନି। ଜେଜେମା, ଜେଜେମା, ମୁଁ ଯାଉଛି ଭାଇ ସାଙ୍ଗରେ ମିଶି ଖାଇବି। ହଁ, ଭାଇ ଭଉଣୀ ଦିଜଣ ଯାକ ସାଙ୍ଗ ହେଇ ଖାଇବ। ଭଗବାନ କାହିଁକି ଏମିତି ଆମ ଉପରେ ଦାଉ ସାଧୁଛନ୍ତି? ନାଇଁ ରେ ମା, ତୁ ସେମିତି କହନି, ଆମ ଭାଗ୍ୟରେ ଯାହା ଲେଖା ଅଛି ଆମେ ସେଇଆ ଭୋଗିବା। କଣ ଭାବୁଛୁ ରେ ମୁନା? କଣ ଭାବିବି ମା, ସବୁ ଭାବନା ତ ପାଣିରେ ଭାସିଗଲା। ଆଉ ସେ କଥା ଭାବି କିଛି ଲାଭ ନାହିଁ ମା। ଦେଖ ପୁଅ, ତତେ ପର ଘରେ କାମ କରି କେତେ କଷ୍ଟ କରି ପାଠ ପଢେଇଥିଲି, ପୁଣି ବୁଢୀ ଦିନେ ଏଇସବୁ ଦେଖିବା ପାଇଁ? ହଁ ରେ ମୁନା, ତୁ ଯେତେବେଳେ ଭଲ ପାଠ ପଢୁଥିଲୁ ସାଇ ପଡ଼ିଶାଙ୍କ ପ୍ରଶଂସା ଶୁଣି ମୋ ଛାତି କୁଣ୍ଡା ମୁଠେ ହେଇଯାଉଥିଲା, ଆଉ ଆଜି ଆଜି ଯେତେବେଳେ ତତେ ମଧୁଆ ବୋଲି କହି ଘୃଣା କରୁଛନ୍ତି, ତାକୁ ମୁଁ ସହି ପାରୁନି ରେ ମୁନା, ତାକୁ ମୁଁ ସହି ପାରୁନି। ଧରିତ୍ରୀ, ତୁ ଅରୁଣର କଥାକୁ ଧରନା, ସେ ପାଠ ପଢି ବେକାର ହେଇଗଲା, ପେଟ ପୋଷିବା କିଛି ଅନ୍ୟ ଉପାୟ ନ ପାଇଁ ସେ ତଳି ଟାଣିଲା, ସେଥିପାଇଁ ତା ମନ ଭାରି ବ୍ୟସ୍ତ। ମୁଁ ସବୁ କଥା ଜାଣେ ଜେମା, ମୁଁ ବୁଝିପାରୁଛି ତାଙ୍କ ମନର ଅବସ୍ଥା, କିନ୍ତୁ ସବୁଦିନ ଏପରି ମଦ ପିଇ ଘରକୁ ଆସି ମୋ ଉପରେ ଅତ୍ୟାଚାର କରିବାଟା କଣ ଠିକ୍? ମୁଁ ବୁଝୁଛି ରେ ମା, ସବୁ ପରେ ବି ଆମକୁ ଧୈର୍ଯ୍ୟ ଧରିବାକୁ ପଡିବ। ଆଉ ଏମିତି କେତେ ଦିନ ଆମେ ରହିବା ମା? ଯେତେ ଦିନ ଆମ ଭାଗ୍ୟରେ ଥିବ ତାହା ତ ସତ କଥା, ହେଲେ ହେଲେ ତମ ପୁଅ ଯଦି ଏମିତି ସବୁଦିନ ମଦ ପିଇକି ଫେରିବେ ତାହେଲେ ପିଲାଙ୍କର ଭବିଷ୍ୟତ କଣ ହବ? ସବୁ ଦେଖି ମୁଁ ଆଖି ବୁଝି ଦଉଛି ରେ ମା, ମୋ ପିଲା ଦିମଟା ଖାଇବାକୁ ପାଉନାହାନ୍ତି, ଘର କଣରେ ବସି କାନ୍ଦୁଛନ୍ତି, କିନ୍ତୁ ତାଙ୍କ ସାଙ୍ଗମାନେ ସ୍କୁଲକୁ ଯାଉଛନ୍ତି, ଏସବୁ ଦେଖି ମୋ ଧୈର୍ଯ୍ୟ ହରାଇ ଯାଉଛି। ଧରିତ୍ରୀ, ମୋ ମନ କହୁଛି ମୋ ମୁନା ଦିନେ ନିଶ୍ଚୟ ବଦଳି ଯିବ, କାରଣ ମୁଁ ପୁରା ତା ମା। ମାଉସୀ ନମସ୍କାର। ଆରେ ସୁରେଶ, ରୁହ, ଏଇଠି ବସ। ମା, ଇଏ ହଉଛନ୍ତି ସୁରେଶ, ନିଧି ମଉସାଙ୍କ ପୁଅ, ମୋ ପିଲାଦିନର ସାଙ୍ଗ। ଆରେ ଧରିତ୍ରୀ, ପିଲାମାନେ କାଇଁ କିଛି ଦେଖା ଯାଉନାହାନ୍ତି? ହଁ, ଏଇଠି କୋଉଠି ଖେଳୁଥିବେ ଆଉ। ଧରିତ୍ରୀ, ଏତେ ବର୍ଷ ହେଲା ବାହାଘର ହେଲାଣି, କାଇଁ ବାପା ତମକୁ ତ ମୁଁ କେବେ ଦେଖିନି। ମାଉସୀ, ଧରିତ୍ରୀ ମୋର ପିଲାଦିନର ସାଙ୍ଗ, ଦଶମ ପାସ୍ ପରେ ମୁଁ ବାହାରକୁ ପଢିବାକୁ ପଳେଇ ଯାଇଥିଲି,
ତାର ବାହାଘର କଥା ମୁଁ ଶୁଣିଲି, ହେଲେ କଣ କରିବି, ମୋର ଦୁର୍ଭାଗ୍ୟ ତା ବାହାଘରକୁ ମୁଁ ଆସିପାରିଲିନି। ନିଅ ପିଲାମାନେ, ତମମାନଙ୍କ ପାଇଁ ଆଣିଛି, ହେଇ ନିଅ ଧରିତ୍ରୀ, କିଛି ପଇସା ରଖ। ନାଇଁ ସୁରେଶ, ତମେ ମୋ ପିଲାଦିନର ବନ୍ଧୁ, ବନ୍ଧୁ ହିସାବରେ ମୋ ଘରକୁ ଆସିଲ, ମତେ ବହୁତ ଖୁସି ଲାଗିଲା। ହେଲେ ହେଲେ ତମଠୁ ଟଙ୍କା ନେବା ମୋ ପକ୍ଷେ ସମ୍ଭବପର ନୁହେଁ। ଆଜ୍ଞା ବାପା। ଏ ଡ୍ରେସଟା ଭଲ ହେଇଛି, କୋଉଠୁ ଆଣିଲୁ? ଆମ ଘରକୁ ଜଣେ ଅଙ୍କଲ ଆସିଥିଲେ, ହେଲା, ସିଏ ମତେ ଦେଲେ ଏଇ ଡ୍ରେସଟା, ରାଜୁକୁ ବି ଦେଇଛନ୍ତି। ଆଉ କଣ ଆଣିଥିଲେ? ଆଉ ମିଠାଟିଏ ଆଣିଥିଲେ। ଆରେ ବାବରେ ବାବରେ, ଆଉ ଆଉ ମାଆକୁ 500 ଟଙ୍କା ଯାଚୁଥିଲି। ଭଲ ଅଙ୍କଲଟା ନା, ହଉ ତୁ କାମ କରିବୁ, ଯା ବାହାରେ ଖେଳିବୁ, ମୁଁ ଟିକେ ଶୋଇବି। ଧରିତ୍ରୀ, ଧରିତ୍ରୀ, ଧରିତ୍ରୀ ଆସୁଛି ଆସୁଛି। କଣ ହେଲା? ଆଜି ଆମ ଘରୁ କିଏ ଆସିଥିଲା? ସୁରେଶ ଆସିଥିଲା। କାହିଁକି ତମେ ଏମିତି କାହିଁ ପଚାରୁଛ? ତୋ ସହିତ ତାର କଣ କାମ? ସେ ମୋ ପିଲାଦିନର ସାଙ୍ଗ, ନିଧି ମଉସାଙ୍କ ପୁଅ। ଓହୋ, ପିଲାଦିନର ସାଙ୍ଗ, ବଢିଆ ବଢିଆ କଥା, ବହୁତ ଦିନ ପରେ ଦେଖା ହେଇଥିବ ନା? କହୁନ। ହଁ, ତାପରେ? ତାପରେ କିଛି ନାହିଁ। ଭାଇ ଭାଇ ଭାଇ, ତୋ ସାଙ୍ଗ କୋଉଟା? ଚୁପ୍ କର। ତା ମାନେ ତମେ କଣ କହିବାକୁ ଚାହୁଁଛ? ସେ ମୋର ସାଙ୍ଗ ନୁହେଁ, ସେ ମୋ ଭାଇ। ବାବା, ଏବେ ତ ଚାଲିଛି ଷ୍ଟାଇଲ ନା, ଭାଇ, ପିଇସି ପୁଅ, ମାଉସୀ ପୁଅ, କାକା ଝିଅ, ସୁବିଧା ବଢିଆ। ଚାଲୁ ଚାଲୁ, ମୁଁ ରିକ୍ସା ଟାଣି ପଇସା ଆଣିବି ଘରକୁ, ତୁମେ ଏଠି ରାଖ ପକେଇବ। ତମେ କଣ କହିବାକୁ ଚାହୁଁଛ? ଜାଣିପାରୁନ, ମୋ ସମ୍ଭାଳି କଥା କର। ସମ୍ଭାଳିବି, ଆଉ କିଛି ଅଛି ସମ୍ଭାଳିବା ପାଇଁ? ତତେ ଆଜି 500 ଟଙ୍କା ସେଇଟା ଚଳୁଥିଲା, ମୋ ଝିଅ ପାଇଁ ସାର୍ଟ ଆଣି ଦେଇନଥିଲା, ମୋ ପୁଅକୁ ସାର୍ଟ ଦେଇନଥିଲା, ସେ କିଏ ହେବେ? ସେ ମୋର ସାଙ୍ଗ। ବାସ୍, ଏଇ ହଉଛି ଅରିଜିନାଲ କଥା। ସେ ବାଜେ କଥା ଗୁଡାକ ତମେ ବନ୍ଦ କର। ସାଙ୍ଗ ମଉସା, ଦେଖିଲ ଜାଣିପାରୁଥିବ ମୁଁ କେମିତି ଥିବି? ହଁ, ସବୁ ଜାଣିପାରୁଛି, ହେଲେ କଣ କରିପାରିବି? ତମ ଘରୁ ଯାଇକି ଫେରିକି ଆସିବା ପରେ ମୁଁ ଭାବୁଛି ଯେ ତମ ଭଳି ଶାନ୍ତ ସରଳ ଏ ନିରୀହ ଝିଅ ଜୀବନରେ ଏଭଳି ଜୀବନ ସାଥିରେ ଭଗବାନ କଣ ପାଇଁ ଯୋଡ଼ିଦେଲେ? ନାଇଁ ସୁରେଶ, ତମେ ସେମିତି କୁହନି। ତାଙ୍କ ପରି ଜୀବନ ସାଥିରେ ପାଇବା ପାଇଁ ମୁଁ ଠାକୁରଙ୍କୁ କେତେ ମାଗିଥିଲି, ଠାକୁର ସିନା ତାଙ୍କୁ ମତେ ଦେଲେ, ହେଲେ ତାଙ୍କ ପାଇବାର ଖୁସି ମୋଠୁ ଛଡେଇ ନେଲେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଟା ତ ଦୁନିଆର ରୀତି, ଆମେ ସେଥିରୁ ବାଦ ପଡିବା କେମିତି? କିଛି ବାଟ ଅନ୍ଧାରରେ ଗଲେ ଆଗକୁ ଆଲୁଅ ଆସିବ, ଅପେକ୍ଷା କର। ଅଛି କି ନାହିଁ କିଏ କହିବ? ହଁ ସୁରେଶ, ଗୋଟେ କଥା ଥିଲା, କେତେବେଳେ ସୁବିଧା ଦେଖି ଆମ ଘର ଆଡେ ଆସ ନା, ମୁଁ ତମକୁ ଗୋଟେ କଥା କହିଥାନ୍ତି। ତମକୁ ଯେତେ ମନା କଲେ ବି ତମେ ମଦ ପିଇବା ଛାଡ଼ୁନ, ମା ତମକୁ ଏତେ ରାଣ ନିୟମ ପକାଇଲେ ତଥାପି ତମେ ମଦ ପିଇବା ଛାଡ଼ିଲନି। ତମେ ଯଦି ଏମିତି ମଦ ପିଇବ, ତମର ଯଦି କିଛି ହେଇଯାଏ, ତୋ ରାସ୍ତା ସୋପା ନା କଣ୍ଟା ଥିବ ନା ଧୂଳି ଥିବ, ଅଣ୍ଡରଷ୍ଟାଣ୍ଡ? ମାନେ ଚୁପ୍ପା, ମାନେ ପଚାରୁଛୁ? ମୁଁ ଘରେ ନଥିବା ସମୟରେ ସୁରେଶ ମୋ ଘରକୁ କାହିଁକି ଆସୁଛି? ସେତେବେଳେ କଣ ହବ?
ଗୋଟେ ଭାଇର ଭଉଣୀ ସହିତ ଯାହା ସମ୍ପର୍କ ମୋର ତାଙ୍କ ସହିତ ସେଇ ସମ୍ପର୍କ। ରାକ୍ଷୀ ପିନ୍ଧା ଭାଇ ଦୋରା, ତମେ କଣ କହୁଛ? ତମେ ନିଜେ ଜାଣିପାରୁଛ ତ? ମୁଁ ଜାଣିଛି, ସବୁ ଜାଣିଛି। ମୁଁ ଘରେ ନଥିଲା ବେଳେ ତୁ ତା ସହିତ ଘରେ ନଟର ପଟର ହଉଛୁ। ତୁମେ ମୋର ଆଉ ସୁରେଶର ସମ୍ପର୍କକୁ ନେଇ ସନ୍ଦେହ କରୁଛ? ଖାଲି ମୁଁ ନୁହେଁ, ବସ୍ତି ସାରା ଲୋକ ତୋ କଥା ଚର୍ଚ୍ଚା କରୁଛନ୍ତି। ହେ ଭଗବାନ, ମତେ କାହିଁକି ଏତେ ନିନ୍ଦା ଅପମାନ ଦଉଛ? ଗୋଟେ ଭାଇ ଆଉ ଭଉଣୀର ପବିତ୍ର ସମ୍ପର୍କକୁ ତମେ ମୁଁ ଟ୍ରଲି ବାଲା ମୁଁ ନା, ମୋ ପାଖରେ କୋଉଠି ଖୁସି ରହିବୁ? ତା ପାଖରେ ରହିବୁ ନା? ବନ୍ଦ କର, ଏମିତି କଥା ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଶୁଣ, ମୁଁ ତତେ ସଫା ସଫା କହିଦଉଛି, ସୁରେଶ ଯଦି ମୋ ଘରକୁ ଆସେ ମୋଠୁ ଖରାପ କେହି ହେବେନି। ତମେ ଏତେ କାହିଁ ସନ୍ଦେହ କରୁଛ? ଆମ ଭିତରେ ସେମିତି କିଛି ନାହିଁ, ମତେ ବିଶ୍ୱାସ କର। ବିଶ୍ୱାସ କରିବି ତତେ? ଆରେ ମୁଁ ଟଲିବାଲା, ସେ ଚାକିରିଆ ବାବୁ, ଆରେ ମୋ ପାଖରେ କଣ ଖୁସି ରହିପାରିବୁ ତୁ? ତା ପାଖରେ ଭଲ ରହିବୁ? ମୋ ରୋଜଗାର କେତେ ଯଦି 100 ଟଙ୍କା ହଁ କି ନାହିଁ? ତମେ ସବୁ କଥାର ସୀମା ଟପି ଯାଉଛ, ନିଜ ମୁହଁ ସମ୍ଭାଳି କଥା। ଆଜିଠୁ ମୋ ଘରୁ ବାହାର, ଗେଟ୍ ଆଉଟ। କାଲି ତତେ ମୁଁ ଡିଭୋର୍ସ ଦେବି, ଯାବେ। ପେସେଣ୍ଟ ବହୁତ କ୍ରିଟିକାଲ କଣ୍ଡିସନ ଅଛି, ତାର ସର୍ଜରୀ ଦରକାର ପଡ଼ିବ। ଫାର୍ଷ୍ଟ ଆପଣ ଏକ 50,000 ଟଙ୍କା କାଉଣ୍ଟର ଡିପୋଜିଟ୍ କରିଦିଅନ୍ତୁ, ମୁଁ ଏଠି ଓଟି ରେଡି କରୁଛି। ଆମେ ତ ଗରିବ ଲୋକ ବାବୁ, ଆମକୁ ଏତେ ଟଙ୍କା କିଏ ଦେବ? ଡାକ୍ତର ଓଡ଼ିଆ ଦୟା କରନ୍ତୁ, ମୋ ପୁଅ ବଞ୍ଚି ଯାଉ, ଡାକ୍ତର ଓଡ଼ିଆ ଦୟା କରନ୍ତୁ। ମୋ ବାପାଙ୍କ ଗୋଡ଼ ଦେଉଛି ସାର, ମୋତେ ଦୟା କରନ୍ତୁ ସାର। ଆଉ
अच्छा ये पेशेंट रो जा बाकी थिला पेमेंट सब रिपोर्ट कति संदे विश्वास करुछ तुम आज नुआ जीवन पाइल किंतु एमती गोटे भूल कर तुम परिवार आज तुम पछे पछे समस्ते पल जाओ चाचा तुम पिला माने तुम जीवन प्रति बड़ अवदान कले आज मुझ कर्तव्य कली ऊपरवाला भगवान तुम सहाय कि गोटे कथा मन रख ये मद तुमको खाई तुम नुआ जीवन पर जाऊ है भल मन से चलो है थैंक यू टेक् केयर ए दुनिया रे एमती पारिवारिक दुर्घटना जोटी होची तार आरंभ कोठो ए कहानी रे जे दुख रे अछि ता दुख पाई से निजे दाई आउ जे सुख रे अछि आपण माने प्रश्न करंतु सतरे कोन से सुख रे अछि भावंतु सचेतन करेबा दायित्व अमर सतर्क हे सुरक्षित रहबा दायित्व आपण मानकर रहउची पुणी देखा हबो एई चैनल रे डिवोर्स आउ एक नुवा कहानी रे नमस्कार।